ତ Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଆୟୁଷ୍ମାନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଘୋଷଣା। ଏପ୍ରିଲ 1ରୁ ଲାଗୁ ହେବ ତ ଆୟୁଷ୍ମାନ କାର୍ଡ଼ ଯୋଜନା। ଘୋଷଣା କରି କ'ଣ ଭୁଲିଗଲେ କି ସରକାର? ରାଜ୍ୟରେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ନିଆଯାଇଥିଲା ନିଷ୍ପତ୍ତି। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଶୁଭାରମ୍ଭ ନେଇ ଘୋଷଣା କରିଥିଲେ ସରକାର। ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ଥିଲା 12 ଜାନୁଆରୀ 2025। ସ୍ଥାନ ଥିଲା ଲୋକସେବା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରାଜ୍ୟରେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ନିଆଯାଇଥିଲା ନିଷ୍ପତ୍ତି। ଏଥିସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଶୁଭାରମ୍ଭ ନେଇ ବି ଘୋଷଣା କରିଥିଲେ ସରକାର। ହେଲେ ଆସନ୍ତାକାଲିଠାରୁ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସରକାରୀ ଫାଇଲ୍ ଏବଂ ଏପରି ହେଉଥିବା ଚର୍ଚ୍ଚା ହୋଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଆସନ୍ତା 13 ତାରିଖ ଓଡ଼ିଶା ଗସ୍ତ ଦିନ ଯୋଜନାର ଶୁଭାରମ୍ଭ ବୋଲି ବିଜେପି ମହଲରେ ଆଲୋଚନା ମଧ୍ୟ କରାଯାଇଛି। ତ ନୂଆ ଆୟୁଷ୍ମାନ କାର୍ଡ଼ ନ ମିଳିବା ଯାଏଁ ବିଏକେୱାଇ ଚିକିତ୍ସା ଚାଲୁଥିବା, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ବିଧି ମଧ୍ୟ ନିର୍ଦ୍ଦେଶନାମା ଯାଇନି। ଲୋକସେବା ଭବନର ନିଷ୍ପତ୍ତି ତୃଣମୂଳରେ ନ ପହଞ୍ଚିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକେ। ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ, ସେ ନେଇ ସରକାର ମଧ୍ୟ ସ୍ପଷ୍ଟ କରୁନାହାନ୍ତି ବୋଲି ଦାବି କରିଛନ୍ତି ବିରୋଧୀ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି ଏବଂ ସେମାନଙ୍କ ପାଇଁ ଖୁସି ଖବର, ଏପ୍ରିଲ ମାସରୁ ଲାଗୁ ହେଉଛି ଆୟୁଷ୍ମାନ କାର୍ଡ଼। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ରହିଲି, ନମସ୍କାର।